ଉଚ୍ଚ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ପଢାଇବାକୁ ଦାବି। ଏନେଇ ଆସିଛି ତାଜା ଖବର। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଉଚ୍ଚ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ବିଷୟରେ ପାଠପଢା ହେଉ। ଏହି ବିଷୟରେ 100 ନମ୍ବରର ପରୀକ୍ଷା କରାଯାଉ। ଫଳରେ କ୍ରୀଡ଼ା ପ୍ରତି ରୁଚି ରଖୁଥିବା ଛାତ୍ରଛାତ୍ରୀ ଅଧିକ ଜ୍ଞାନ ଆହରଣ କରିପାରିବେ। ଦୈନନ୍ଦିନ ପ୍ରାକ୍ଟିକାଲ କରୁଥିବା ବେଳେ ଥିଓରି ପଢିଲେ ଅଧିକ ସଶକ୍ତ ହୋଇପାରିବେ। ବିଦ୍ୟାଳୟରେ ନିଯୁକ୍ତ ହୋଇଥିବା ଶାରୀରିକ ଶିକ୍ଷା ଶିକ୍ଷକ ବା ପିଟି ମାନେ ଏହି ପାଠ୍ୟକ୍ରମ ପଢାଇ ପାରିବେ। ଏପରି ଦାବି ନେଇ ନୂଆ ଓ ଅଭିଭାବକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସଂଘର ସଭାପତି ଅର୍ଜୁନ ସାହୁଙ୍କ କହିବା ଅନୁଯାୟୀ, ବହୁ ଛାତ୍ରଛାତ୍ରୀ ଉତ୍ତମ ଖେଳକୁଦ କରୁଥିଲେ ମଧ୍ୟ ଖେଳ ବିଷୟରେ ଅଧିକ ତଥ୍ୟ ଜାଣିପାରୁନାହାନ୍ତି। ଥିଓରି ପଢା ହେଲେ ସେମାନେ ଅଧିକ ଦକ୍ଷ ହୋଇପାରିବେ। ଏହା ସହ ପରୀକ୍ଷା କରାଗଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ସ୍ୱତଃ ଇଚ୍ଛା ଜାଗ୍ରତ ହୋଇପାରିବ ବୋଲି ସେ କହିଛନ୍ତି। ସେହିପରି ପିଟି ଶିକ୍ଷକଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାକୁ ଯୁକ୍ତ 2ରୁ ସ୍ନାତକ କରିବା, ସମସ୍ତଙ୍କୁ ରାଜ୍ୟ କ୍ୟାଡର କରିବା ଓ ଆପୋଷ ବୁଝାମଣାରେ ବଦଳି ପାଇଁ ତିନିଥର ସୁଯୋଗ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବର୍ତ୍ତମାନ ଯାହା ବି କିଛି ସୂଚନା ମିଳିଥିଲା, ମୁଁ ଆପଣଙ୍କୁ ଜଣାଇ ଚାଲିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟି ପହଞ୍ଚେଇ ଦିଅନ୍ତୁ। Thank you for watching.